କଣ କହୁଛୁ? ମୋ ପଇସା ଦବୁ ନା ଧାନ କାଟିତେ ଯିବୁ? ଶଳା, ତୁ ତ ଯେମିତି କହୁଛୁ, ମୋର ଦିନେ ଯଦି ଧାନ କାଟିତେ ଯିବୁ, ବାଳକୁ ତୋ ପିଛାରେ 300 ଖର୍ଚ୍ଚ କରିବାକୁ ପଡିବ। ଓହୋ ଆଜ୍ଞା, ସେତିକି ଦେଲା ପରେ ବି ଏଠି ମଜୁରିଆ ମିଳୁନାହାନ୍ତି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ବଢେଇ କିଛି କହିନି। ମୋ ରେଞ୍ଜା ଆବେ ମାଉଁସ ମଦ ଅତି କମରେ 300 ଟଙ୍କା, ଆଉ ତା ଭିତରେ ପାନ, ବିଡି, ସିଗାରେଟ ଅଛି। ଏମିତି ହେଲେ ତ ଲୋକେ ଚାକିରି ଛାଡି ଧାନ କାଟିବେ। ତାହେଲେ ମତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଯାଇପାରିବିନି। ଶୁଣନ୍ତୁ, ମୁଁ ତୁମକୁ ତୁମ ପଇସା ଦେଇଦେବି ପଛେ, ହେଲେ ଧାନ କାଟି ଯିବିନି। ହଇବେ, ଏମିତି କହି କହି ବର୍ଷେ ହେଲାଣି। ପଇସା ଦଉଛୁ ନା ବାଳ? ତୋ ପଟି ମରା କଥା ସେତିକି ଥାଉ। ଚାଲ, ମୋ ବିଲକୁ ଚାଲ, ଧାନ କାଟିବୁ ଚାଲ। ମୁଁ ଯିବାକୁ ମନା କରୁନି ଆଜ୍ଞା, ମୁଁ ଯିବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ସକାଳ ବେଳା ଇଟିଲି ଘୁଗୁନି, ଆଉ ଖରା ବେଳକୁ ମାଉଁସ ଭାତ, ଆଉ କାମ ସରିଲା ପରେ ନମ୍ବର 1 ହଉ କି ବାକାଡି ବ୍ଲାକ୍ ହଉ, ମୁଁ ବେଶୀ କହୁନି, ଗୋଟେ ନିବିଟେ ଦେଇଦେବେ ଆଜ୍ଞା। ଆଜ୍ଞା, ଆପଣ ତ ଜାଣିଛନ୍ତି ଧାନ କଟା କେତେ କଷ୍ଟ। କାମ ସରିଲା ପରେ ନିବିଟେ ନ ମାଇଲେ ଦେହ ହାତରୁ ଜମା ବଥା ମରିବନି ଆଜ୍ଞା।